ଶାନ୍ତି ଆଜିର ସାକାର ମହାବାକ୍ୟ ତିରିଶ ପାଞ୍ଚ ଦୁଇ ହଜାର ତେଇଶ ମଧୁର ସନ୍ତାନମାନେ ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଉ ଅର୍ଥାତ୍ ସବୁଥିରୁ ମୋହମୁକ୍ତ ହୋଇଯାଉ ବ୍ରହ୍ମା ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କର ପ୍ରଶ୍ନ ପାପରୁ ରକ୍ଷା ପାଇବା ତଥା ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଉପାୟ କ'ଣ ଉତ୍ତର ପାପରୁ ରକ୍ଷା ପାଇବା ପାଇଁ ନିଜର ଶରୀର ମନ ଧନ ସବୁକିଛି ବାବାଙ୍କଠାରେ ସମର୍ପଣ କରିଦିଅ ଏବଂ ନିମିତ୍ତ ହୋଇ ସବୁକିଛି ସମ୍ଭାଳ ପ୍ରତି ପଦକ୍ଷେପରେ ଶ୍ରୀମଦ୍ ଅନୁସାରେ ଉଠାଅ ଶ୍ରୀମଦ୍ କହୁଛି তুমি পিলা মানে নিজৰ পইচা কোনো পাপকৰ্মাৰিব নহা কান দবা এইম পাপ কৰাৰ নিমিত হবা সেইপাই যদি তুমাৰ ধন অঁ তাৰ আত্মিক ডা্তৰখানা খাৰা তুমাক বহুত লোকৰ আশীৰ্বাদ মিলিবা

ଏକମାତ୍ର ବାବାଙ୍କଠାରୁ ହିଁ ଶୁଣିବାକୁ ହେବ ଏବଂ ଶିଖିବାକୁ ହେବ ବାକି ସବୁକିଛି ଭୁଲିଯିବାକୁ ପଡ଼ିବ ବରଦାନ ପିତାଙ୍କୁ ଅନୁକରଣ କରି କ୍ରମ ଅନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରୁଥିବା ସିଂହାସନ ଅଧିକାରୀ ହୁଅ ଯେପରି ବାବା ପିଲାମାନଙ୍କୁ ଆଗରେ ରଖି ନିଜେ ମେରୁଦଣ୍ଡ ସଦୃଶ ଆଧାର ହୋଇଥିଲେ ସେହିଭଳି ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର ଯେତେ ଯେତେ ଏଠାରେ ବ୍ରହ୍ମାବାବାଙ୍କୁ ଅନୁକରଣ କରିବ ସେହି ଅନୁସାରେ ସେଠାରେ ମଧ୍ୟ କ୍ରମାନୟରେ ବିଶ୍ୱର ରାଜ୍ୟସିଂହାସନ ପ୍ରାପ୍ତ କରିବା ବାଲା ଅଧିକାରୀ ହେବ ଯେତେ ଯେତେ ବର୍ତ୍ତମାନ ସମୟରେ ସର୍ବଦା ସାଥିରେ ଖାଇବ ପିଇବ ରହିବ ଖେଳିବ ଏବଂ ପାଠ ପଢ଼ିବ ସେଇ ଅନୁସାରେ ସେଠାରେ ଅର୍ଥାତ୍ ସତ୍ୟ ଯୁଗରେ ମଧ୍ୟ ସାଥିରେ ରହିବ ଏଠାରେ ଯେଉଁମାନଙ୍କୁ ଯେତେ ଯେତେ ନିକଟରେ ରହିବାର ସ୍ମୃତି ରହୁଛି ସେଇ ଅନୁସାରେ ସ୍ୱାଭାବିକ ନିଶା ଏବଂ ନିଶ୍ଚୟ ମଧ୍ୟ ସତ ହିଁ ରହୁଛି ତେଣୁ ଅନ୍ତରରେ ସର୍ବଦା ଏହି କଥା ଅନୁଭବ କର ଯେ ମୁଁ ଅନେକ ଥର ବାବାଙ୍କର ସାଥି ହୋଇଛି ଏବେ ଅଛି